ଓଡ଼ିଶା ସଭ୍ୟତାର ଏ ଆଦି କେନ୍ଦ୍ର କଟକ ସହରରେ ମହାନଗର ତରଫରୁ ଆଜି ଅନେକ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ସବୁଠୁ ମନକୁ ଛୁଇଁଲା ଭଳିଆ ଭାବନା ତିଆରି କଲା ଭଳିଆ କାର୍ଯ୍ୟକ୍ରମ ଥିଲା ବକ୍ସି ବଜାରରେ। ଓଡ଼ିଶାର ପ୍ରବାଦ ପୁରୁଷ ପରମ୍ପରାକ୍ରମୀ ସଂଗ୍ରାମୀ ବୀର ବକ୍ସି ଜଗବନ୍ଧୁଙ୍କର ଏକ ଘୋଡ଼ା ଚଢ଼ା ଖଡ଼ଗ ଧରା ମୂର୍ତ୍ତିର ଆଜି ସମସ୍ତଙ୍କର ଗରିମାମୟ ଉପସ୍ଥିତିରେ ମୋତେ ଆପଣମାନେ ଅବସର ଦେଲେ ୟାକୁ ରାଜ୍ୟବାସୀଙ୍କ ପାଇଁ ଦେଶବାସୀଙ୍କ ପାଇଁ ସମର୍ପିତ କରିବା ପାଇଁ ବକ୍ସି ବଜାରର ନାଁ ସାର୍ଥକରେ ଆଜି ପୂରା ହୋଇପାରିଲା ବକ୍ସିଙ୍କର ମୂର୍ତ୍ତି ସ୍ଥାପନା ପରେ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।